କିଛି ନାହିଁ ଆଉ ତମ ମୋବାଇଲ ଏକାଥରେ ତେମେ ଛାଡ଼ିଦେବ ଏକାଥରକେ ଦେଶ ଦୁନିଆ ଛାଡ଼ିଦେବ କାହିଁ ବା ସରକାର ତ ସବୁ କୁଆଡ଼େ ମରିଗଲାନ୍ତି ଆଉ ପୁଣି ଆଉ କାହାକୁ ଆମେ କହିବୁ ଏମିତି ଇଏ କରିକି ଛାଡ଼ିଲେ ଗାଁର ଆଉ ୱାର୍ଡ଼ ମେମ୍ବର ସରପଞ୍ଚ କିଏ ଅଛି କରିବାକୁ ନା ଆଖିକି କାହାର ଦେଖାଯାଉନି ଏମିତି ଆଉ ଘର ଦ୍ୱାର ହେଇଛି ବୋଲି ଦେଖ ଆଉ କ'ଣ ଦେଖାଯାଉନି ନା ସରକାରୀ ଖାଲି ବାଛି ବାଛି ରଖିଛି ଆମରି ଘରକୁ ଛାଡ଼ିକିରି ଆଉ ସମସ୍ତଙ୍କୁ ଦେଉଛି ଆମେ ତ ବେଶୀ ଠେଲା ଥୋଇଲା ସେଇଥିପାଇଁ ଆମକୁ ଦେଉନି ଯାହା ଭଗବାନଙ୍କର ଇଏ ଥବ କାହିଁ ଏ ବର୍ଷଠୁ ତ ଆଉ ଭୋଟ ଆମେ ଦେବୁନି ଭୋଟ ଦେଇକିରି ଆମକୁ କ'ଣ ଲାଭ ମିଳୁଛି କି ଆଉ ତ ଏ ବର୍ଷ ଭୋଟ ଦେଉନି ଜାଣିକି ତ ମୃତ୍ୟୁରେ ଗଣା ଏକାଥରେ ମୃତ୍ୟୁରେ ଗଣା ହେଇଯିବ ଆଉ କାହିଁକି ଆଉ ଦେବୁ କ'ଣ ଆମକୁ ସରକାର ଧନ ଆମକୁ କ'ଣ ମିଳୁଛି ପାରି ଏଇ ଚାଉଳ 2ଟା ମିଳୁଛି ଆଉ କ'ଣ ମିଳୁଛି ଆମକୁ କ'ଣ କିଏ ଦେଉଛି ମୁଁ ସରକାରଟା କ'ଣ ଦେଉଛି ପାରିବାରେ ସେଇ ରାସନ କାର୍ଡ଼ ଚାଉଳ 2ଟା ମିଳୁଛି ଆଧାର କାର୍ଡ଼ ଅଛି ବୋଲି ଚାଉଳ 2ଟା ଦେଉଛି ନା ଆମେ କେଉଁ ଭୋଟ କାହାକୁ ନେବା ଆମକୁ କିଏ କ'ଣ ଦେଉଛି ଏତିକି ବଳ ବୟସ ଥିବ ସେତିକି ହେଲା ଖଟିକି ଖାଇବୁ ଘର ଦ୍ୱାର କରିବୁ